ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel ବର୍ଷା ୱିଥ୍ ବିକାଶ ଅଫିସିଆଲକୁ। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ଆମ ଘରକୁ। ତ ଆମ ଘର ମାନେ ବାବା ଫୋନ୍ କରି ଡାକିଥିଲେ ଘରକୁ ଯିବା ପାଇଁ। ତ ଏବେ ଆମେ ଅଲରେଡ଼ି ମାନେ ବାହାରିଲୁ। 8ଟା ବେଳେ ଯିବା କଥା, ବାକି ଆମେ ବାହାରିଛୁ, ଟିକେ ଲେଟ୍ ହେଇ ଆସିଲାଣି। ତ ସେଥିପାଇଁ ବାହାରିଛୁ। ଆଉ ଆଜି ମାନେ ବର୍ଷା ବି ଏତେ ଜୋର, ମାନେ କହିଲେ ନ ସରେ, ବହୁତ ଜୋରରେ କିନ୍ତୁ ବର୍ଷା ବି ହେଇଛି। ଆକାଶ ଦେଖିପାରୁଥିବେ, କେତେ ସୁନ୍ଦର ସଫା ସଫା ଆକାଶ ହେଇଛି। ମାନେ ବର୍ଷା ବି ଟିକେ ଟିକେ ପଡ଼ୁଥିଲା, ଝିପିରି ଝିପିରି ବର୍ଷା ପଡ଼ୁଛି। ଏପଟେ ଆମେ ପବନଟା ବି ବହୁତ ସୁନ୍ଦର, ମାନେ କିନ୍ତୁ ଭଲ ଲାଗୁଥିଲା ହାଲକା। ମାନେ ଖରା ତ ଟୋଟାଲି ହିଁ ନଥିଲା। ଆଉ ଆମର ମାନେ ବର୍ଷା ବର୍ଷା ହାଲକା ହାଲକା ହେଉଛି, ଏପଟେ ପବନ ହେଉଛି, ଆକାଶଟା ପୁରା ସଫା ଦେଖାଯାଉଛି। ମାନେ ବହୁତ ସୁନ୍ଦର ଲାଗୁଛି କିନ୍ତୁ ଯିବା ପାଇଁ ରାସ୍ତାରେ, ଆଉ ମଜା ଆସୁଛି। ଆମେ ତ କିନ୍ତୁ ମଜା ନେଇ ନେଇକା ଯାଉଛୁ, ମାନେ ଯାଉଛୁ ଘରକୁ। ଆଉ ଦେଖିପାରୁଥିବେ, ବର୍ଷାରେ ବି ଲୋକମାନେ ଛେଳି ଗାଈ ତ ସମସ୍ତଙ୍କୁ ଛଡ଼ା ହେଇଛି। ଆଉ ଆଗରେ ଯେଉଁ ଜାଗା ଆମେ ଦେଖିପାରୁଥିବେ, ନଡ଼ିଆ ଗଛ ପାଖରେ, ମାନେ ଜଷ୍ଟ ଏଇ ଜାଗାରେ ହିଁ ଆମ ଲଭ୍ ମାନେ ଫାଷ୍ଟ ଆମେ ଦେଖା ହେଇଥିଲା। ଆମ ଲଭ୍ର ଫାଷ୍ଟ ଦେଖା ଆମର ସେଇଠି ହେଇଥିଲା। ତ ଏଇ ଜାଗା ଦେଇକି ଆମେ ଯେବେ ବି ଆସେ ନା, ତ ଏଇଟା ଆମର ମନେ ପଡ଼ିଯାଏ। ମାନେ ଆମେ ଯେବେ ଦେଖା ହେଇଥିଲେ, ଆମର ସେଇ ସବୁ ଦିନ କଥା ମନେ ପଡ଼ିଯାଏ। ତ ସେଇଟା ସେ କହୁଛନ୍ତି ଯେ ଏଇଠି ଆମେ ଦେଖା ହେଇଥିଲେ, କେତେ ଭଲ, ମାନେ ସେଦିନ କେତେ ଭଲ ଥିଲା। ମାନେ ଫାଷ୍ଟ ଟାଇମ୍ ଦେଖା ହେଇଥିଲି ସେଇଠି ନା, ତ ସେ କଥା। ଆଉ ଏବେ ଆମେ ଆସ୍ତେ ଆସ୍ତେ ଜଗି ପହଞ୍ଚିଗଲେ। ତ ବାସ୍, ମାନେ ଆଉ କିଛି ସମୟ ପରେ ପହଞ୍ଚିବ ଆମ ଘର। ଏଇଟା ହେଉଛି ଆମର ଜଗିର ମନ୍ଦିର। ଏଇଟା ହେଉଛି ବଡ଼ ମନ୍ଦିର, ଶିବ ମନ୍ଦିର। ଏଇଟା ହେଉଛି ଜଗିର ଶିବ ମନ୍ଦିର। ଆକ୍ଚୁଆଲି ଏଇ ମନ୍ଦିରଟା ନା, ତା ପାଖରେ ଶିବ ମନ୍ଦିର, ତା ପାଖରେ ହନୁମାନ ମନ୍ଦିର ବି ଅଛି। ଆଉ ଆଉ ଏଇ ଜଗିର ଯେଉଁ ଶିବ ମନ୍ଦିର ନା, ଆମର ଯେଉଁ ଚନ୍ଦନେଶ୍ୱର ମନ୍ଦିର ଅଛି, ମାନେ ଟିକେ ସେଇ ଡିଜାଇନଟା ପୁରା ଏଇ ମନ୍ଦିରଟା ଟିକେ ଅଛି ହେଲା। ତ ଏବେ ଆମେ ଆସି ପହଞ୍ଚିଗଲୁ ଆମର କାଳିପଦା ମାର୍କେଟ, ଯେଉଁଟାକି ଆମ ଘର ପାଖର ମାର୍କେଟ ହେଉଛି ଏଇଟା। ଆଉ ଏଇ ମାର୍କେଟ ହେଉଛି ଆମର ସବୁଠୁ ବଡ଼ ମାର୍କେଟ। ଆଉ ଏଇଟା ଯେଉଁ ଦୋକାନଟା ଦେଖିପାରୁଥିବେ, ଏଇଟା ହେଉଛି, ଏଇ ଦୋକାନଟା ହେଉଛି ଫାଇନାଲି ଆମ ଦୋକାନ। ଏଇଟା ଏଇଟା ମୋ ବାପାଙ୍କ ଦୋକାନ। ଆଉ ଛିଡ଼ା ହେଇଥିଲେ, ବାବାକୁ ଡାକିଲେ, ବାବା ଦୋକାନ ଟିକେ ଭିଡ଼ ଥିଲା ନା, ତ ଶୁଣିପାରିଲେନି। ତାପରେ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ କାଳିପଦାର କାଳୀ ମନ୍ଦିର, ଯେଉଁଟାକି ମାନେ ବହୁତ ସୁନ୍ଦର। ମୋତେ ତ ଭଲ ଲାଗେ। ଆଉ ଯେଉଁମାନଙ୍କୁ ଆମ ମନ୍ଦିର ଭଲ ଲାଗିଲା, ତ କମେଣ୍ଟରେ ଟିକେ ମା କାଳୀ ବୋଲି, ଜୟ ମା କାଳୀ ବୋଲି ଲେଖିଦେବେ। ଆଉ ଏଇଟା ମାର୍କେଟ ଆମର, ଏଇଟା ହେଉଛି ଲାଷ୍ଟ। ଆଉ ସେପଟକୁ ଆମର ବିଲ ବାଡ଼ି ସବୁ ମାନେ ଅଛି, ସମସ୍ତେ ଚାଷବାସ, ଧାନ ଚାଷ ଆଡ଼େ କରନ୍ତି। ଏଇଟା ହେଉଛି ଆମ ଘରକୁ ଯିବା ପାଇଁ, ଏଇଟା ଆମ ଗଳି। ତ ବାସ୍, ଆଉ କିଛି ସମୟ ପରେ ଆମେ ଆମ ଘରେ ଫାଇନାଲି ପହଞ୍ଚିଯିବା। ତ ଆପଣମାନେ ଦେଖିପାରିବେ କି ଆମ ଘର ମାନେ କେତେ ବାଟ ଆଉ ରହିଲା, କେଉଁଠି କ'ଣ କେମିତି। ବାସ୍ ବାସ୍, ଫାଇନାଲି ଅପେକ୍ଷାର ଯେଉଁ କୁହନ୍ତି ନା, ଅନ୍ତ ଘଟିଲା। ଆମେ ଆସି ପହଞ୍ଚିଗଲୁ ଫାଇନାଲି ଆମ ଘରେ। ଏଇଟା ହେଉଛି ଆମ ଘର। ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ମୋ ଦିଦି ଅଲରେଡ଼ି ଆସି ସାରିଛି। ମୁଁ ଟିକେ ଆସିବାର ଟିକେ ଲେଟ୍ ହେଇଗଲା, ଆଉ କ'ଣ କରିବା। ସିଏ ତାର ଆସିକି ମାନେ ଖାଇବାର ଲାଗିଛି। ଯେହେତୁ ଜଣେ ଜେଜେଙ୍କ ଶ୍ରାଦ୍ଧ ଥିଲା ନା, ତ ସେ ଭୋଗ ଧରିକି ଖାଉଛି। ଆମ ଛୁଆ ସମସ୍ତେ ଆମେ ଆସି ପହଞ୍ଚିଗଲୁ। ସାଙ୍ଗମାନେ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛୁ, ଟାଟା।